ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତ ବାଲିଡିହା ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଠାକୁରମୁଣ୍ଡା ବ୍ଲକଠାରୁ ମାତ୍ର 35 କିଲୋମିଟର ଦୂରରେ ଥିବା ଏହି ସମ୍ପୂର୍ଣ୍ଣ ଆଦିବାସୀ ଗ୍ରାମରେ କୁନି କୁନି ଶିଶୁ ଚୁଆ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ଅଙ୍ଗନବାଡ଼ି ଘର ତ ତିଆରି ହୋଇଛି, ହେଲେ ପାଣି ପାଇଁ ବ୍ୟବସ୍ଥା ହୋଇପାରିନି। ବାଲିଡିହା ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାରେ ମୌଳିକ ସେବାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ସମ୍ପର୍କରେ ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଗୋଟିଏ ନଳକୂପ ଖୋଲାଯାଇଥିଲା, ମାତ୍ର ସେଥିରୁ ପାଣି ବାହାରିଲା ନାହିଁ। ଅଙ୍ଗନବାଡ଼ି ସମ୍ମୁଖରେ ଦୁଇ ଦୁଇଟି ଖୋଲାଯିବା ସତ୍ତ୍ୱେ ମଧ୍ୟ ପାଣି ବାହାରି ନଥିଲା, ତେଣୁ ଏବେ ଅଭିଭାବକ ମହଲରେ ଅଶାନ୍ତି ଦେଖାଦେଇଛି। ସମସ୍ୟା ତ ବହୁତ ଆଜ୍ଞା, ଦେଖୁଛନ୍ତି ଆପଣ ନିଜେ ଆସିକି ଇଏ ଯେଉଁ ଭାଙ୍ଗି ରୋଜା ସବୁ ହେଇଛି। ମେନ୍ ହେଲା ପାଣି କଥା, ପାଣି ତ ଆଜ୍ଞା ଏଠି ଟୋଟାଲ ନାହିଁ। ପାଣି ଯାଇକି ଚୁଆରୁ ପାଣି ପିଉଛନ୍ତି, ଯେଉଁ କୂଅ ଭଳିଆ ଖୋଳା ହେଇଛି ସେଇଠୁ, ତା'ପରେ ଠିକ୍ ସେ ପାଣି ପାଇପାରୁନାହାନ୍ତି। ଭଲ ପାଣି ନ ପିଇକି ସବୁ ଛୁଆ ଗୁଡ଼ା ଜ୍ୱରରେ ବି ଥଣ୍ଡା ଜ୍ୱର ହେଉଛି, ଏସବୁ ବହୁତ ଅସୁବିଧା ଆଜ୍ଞା। ନୂତନ ଗୃହ ନିର୍ମାଣ ହୁଅନ୍ତା, ଛୋଟ ଛୁଆମାନେ ପାଠ ପଢ଼ନ୍ତେ, ପାଠ ପଢ଼ିକି ଆଉ ଛୋଟ ଛୁଆମାନେ ପାଣି ବ୍ୟବସ୍ଥା ଟିକେ ଭଲରେ ଯଦି ହୁଅନ୍ତା, ଛୋଟ ଛୁଆମାନେ ପାଣିକୁ ବ୍ୟବହାର କରିକି ଭଲରେ ରହିଥାନ୍ତେ। ଇଲେକ୍ଟ୍ରି ବି ନାହିଁ ଆଜ୍ଞା, ଇଲେକ୍ଟ୍ରି ସୁବିଧା କିଛି ନାହିଁ। ଆମେ କ'ଣ କହିମୁ, ଆମେ ସ୍କୁଲରୁ ସୁବିଧା ଦେଖିମୁ, ପାଣି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ। ଯିଏ ରୋଷେଇ କରୁଛନ୍ତି ସ୍କୁଲରୁ, ସେ ନିଜେ ଯାଇକି ବିଲ ଭିତରେ ଗୋଟେ କୂଅଟେ ଅଛି, ସେଇଠୁ ଆଣିକିନା ପାଣି ରୋଷେଇ କରୁଛନ୍ତି। ଛୁଆ ବି ଯାଇକି ବୋତଲ ପତଲ ଧରିକିନା ଯାଉଛନ୍ତି, ନିଜେ ପିଇବା ପାଇଁ ସେ ପାଣି ଆଣୁଛନ୍ତି। ଆମ ପାଇଁ ଟିକେ, ଛୁଆଙ୍କ ପାଇଁ ବି, ଆମ ପାଇଁ ବି ଟିକେ କରେଣ୍ଟ ସୁବିଧା କର ଆଉ ପାଣି ସୁବିଧା କର। ବାଲିଡିହା ଗ୍ରାମର ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 62 ଜଣ ଶିଶୁ ଅଧ୍ୟୟନ କରୁଥିବା ବେଳେ ଏଠିକାର ଅଙ୍ଗନବାଡ଼ି କର୍ମୀ ସଞ୍ଜୁଲତା ଦଣ୍ଡପାଠ ପ୍ରକାଶ କରିଛନ୍ତି ଯେ ଏହି ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ଅଙ୍ଗନବାଡ଼ି ସହାୟିକା ବହୁ ଦୂରରୁ ଏକ ବିଲ ଭିତରେ ଥିବା ଚୁଆ ପାଣିରୁ ପାଣି ଆଣି ରୋଷେଇ କରି ଶିଶୁମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଶ୍ଚର୍ଯ୍ୟର କଥା, ଏ ବାବଦରେ ସିଡିପିଓଙ୍କୁ ପଚାରିବାରୁ ପିଲାମାନେ ଚୁଆ ପାଣି ପିଉଥିବା ଅବଗତ ଅଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। RWSS ଏବଂ BDOଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି, ହେଲେ ଏଯାଏଁ ଏହି ଛୋଟ ପିଲାମାନଙ୍କ ପାଇଁ ପାଣିର ବ୍ୟବସ୍ଥା ହୋଇପାରିନି। ପାଣି ସେଇ ଗଛ ମୂଳ ବହୁତ ଦରିଯାଉଛି, ଏତେ ଇଠି ନାହିଁ ପାଣି, ପାଣି ନାହିଁ, ପାଣି ନାହିଁ ଇଠି, ହଁ ଏତେ ପାଣି ବହୁତ ଦରିଯାଉଛି। ହଁ ମୁଁ ସେଇଟା ଜାଣିଛି, ଆଉ ଆମର ହେଲ୍ପର 500 ମିଟର ଦୂରରୁ ଚୁଆରୁ ପାଣି ଆଣିକି ସେ ପିଲାମାନଙ୍କୁ ଦେଉଛି। ସେଠି କୂଅ ବି ନାହିଁ କିମ୍ବା ୱାଟର୍ର ସେମିତି ସପ୍ଲାଇ ନାହିଁ, ତ ଆମେ ସେଇଟା RWSSକୁ ଜଣେଇଛୁ, BDOଙ୍କୁ ମଧ୍ୟ ଜଣେଇଛୁ। ସେମାନେ ଫେଜ୍ ୱାଇଜ୍ ଏହାର ପ୍ରତିକାର କରିବେ ବୋଲିକି ସେ କହିଥିଲେ। କେତେ ଦିନ ଲାଗିବ? ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ, ତେଣୁ ଏହି କୁନି କୁନି ପିଲାଙ୍କ ପାଇଁ ସରକାର ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାକୁ ହିଁ ଦେଖିବାକୁ ବାକି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।